सानो सिना दानता महान बीजेएम स्कूल ले किछे एभली परिवेश सृष्टि हेछि समस्तक मनरे गोटे शोकाकुल परिवेश हेछि काहेकि ना गत काली रो खबर समस्तक गोटे स्तब्ध करितिला एवं पूर्वर मध्य राजधानी अनेक खबर आपण एमिति देखिछन्ति जे शुभजित जे पाठ पढ़ुथिले बीजेएम स्कूल ले हटा तांकर परीक्षा क्लास रे से बसिथिले एवं तांकर ଯେତେବେଳେ ଦେହ ଅସୁସ୍ଥ ହେଲା ଦେହାନ୍ତ ପରେ ତାଙ୍କର ସେ ସବୁ ଅର୍ଗାନ ପାଖାପାଖି 8ଟି ଅର୍ଗାନ ଡୋନେଟ୍ କରିଛନ୍ତି ଏବଂ ତାଙ୍କ ଅର୍ଗାନରେ ଅନ୍ୟ ପିଲାମାନେ ବଞ୍ଚିବେ ଆଠୁ ବଡ଼ କଥା ହୁଏତ କିଛି ନ ହୋଇଥାଇପାରେ ସେଥିପାଇଁ କୁହାଯାଉଛି ସାନ ସିନା ଦାନତା ମହାନ ବିଜେଏମ୍ ସ୍କୁଲରେ ଶୋକାକୁଳ ଆଜି ପରିସ୍ଥିତି ପରିବେଶ ମଧ୍ୟ ରହିଛି ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ ତାଙ୍କର ସାଙ୍ଗସାଥୀଙ୍କଠୁ ଆରମ୍ଭ କରି ମାତ୍ର 8 ବର୍ଷ ବୟସର ପିଲା ଥିଲା ବେଶ ଶାନ୍ତ ସ୍ୱଭାବର ଥିଲା ସମସ୍ତଙ୍କ ସହିତ ହସ ଖୁସି ହେଉଥିଲା କିନ୍ତୁ ହଠାତ୍ ତାର ଦେହାନ୍ତ ହେବା ଆଉ ତାଙ୍କ ପରିବାରର ନିଷ୍ପତ୍ତି କେଉଁଠି ନା କେଉଁଠି ସମସ୍ତଙ୍କୁ ପ୍ରାଉଡ୍ ମୁମେଣ୍ଟ ମଧ୍ୟ ତିଆରି କରିଛି ବର୍ତ୍ତମାନ ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି ଶୋକାକୁଳ ପରିବେଶ ଏବଂ ଶ୍ରଦ୍ଧାଞ୍ଜଳି ସମସ୍ତେ ଦେଉଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ମୃତ୍ୟୁ ପରେ ଆମେ ଯଦି ଅନ୍ୟ କାହାକୁ ବଞ୍ଚେଇ ପାରୁଛେ ତାଠୁ ବଡ଼ କଥା ବୋଧହୁଏ ଆଉ କିଛି ନ ହୋଇଥାଇପାରେ ଇଏ ପରିବେଶ କେଉଁଠି ନା କେଉଁଠି ସମସ୍ତଙ୍କୁ ଭାବବିହ୍ୱଳ କରୁଛି ତାର ସାଙ୍ଗସାଥିମାନେ ଆଜି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ସିଧାସଳଖ କିଛି ପ୍ରତିକ୍ରିୟା ନବା ପାଇଁ ଚେଷ୍ଟା କରିବା ଯିଏ କ୍ଲାସ ଟିଚର ତାଙ୍କର ରହିଥିଲେ ସେଦିନ ସିଏ ମଧ୍ୟ ଉପସ୍ଥିତ ଥିଲେ ମ୍ୟାଡ଼ାମ ଆମେ ଲଗାତାର ଏଇ କଥା କହୁଛୁ ସାନ ସିନା କିନ୍ତୁ ତା ଦାନକୁ ହୁଏତ ସମସ୍ତେ ମନେ ରଖିବେ ଆଜି ଶୋକାକୁଳ ପରିବେଶ କେମିତି ଥିଲା ଶୁଭଜିତ କେମିତି ଆପଣ ଯେତେବେଳେ ସବୁଦିନ କ୍ଲାସକୁ ଆସୁଥିଲେ ଦେଖୁଥିଲେ ତାକୁ ଆଜି ସେ ନାହିଁ ମ୍ୟାଡ଼ାମ ସେ ଆସିଲେ କ୍ଲାସଟା ବହୁତ ଭଲ ଲାଗେ ସେ ଛୋଟଟେ ଥିଲା ନା ଆଉ ବହୁତ ମଜା ଲାଗେ ତା ସହିତ ଆଉ ସେଦିନ ଯିଏ ପଡ଼ିଗଲା ମୁଁ କେବେ ଭାବିନଥିଲି ମୋତେ ଲାଗିଲା ସେ ହସିକି ବୋଧେ ପଡ଼ିଗଲା ଆଉ ସାଙ୍ଗେ ସାଙ୍ଗେ ତା ପାଖକୁ ଯାଇ ପହଞ୍ଚିଲି ତାକୁ ଉଠେଇ ନେଲି ଉଠେଇକି ରଖିଦେଲୁ ଷ୍ଟାଫ୍ ରୁମ୍ରେ କିଛି ଚେଷ୍ଟା କଲୁ ଶୋଇକି ବଟ୍ ଜାଣିଲୁ କି ନାହିଁ ଏଇଟା ଆମ ହାତରେ ନୁହଁ କଣ୍ଟ୍ରୋଲ୍ ନାହିଁ ସାଙ୍ଗେ ସାଙ୍ଗେ ସେଠୁ ମେଡ଼ିକାଲ୍ ନେଇଯାଇଥିଲି ସବୁକିଛି ବହୁତ ଜଲ୍ଦି ଜଲ୍ଦି ହେଇଥିଲା ସବୁ ହେଇଥିଲା ପ୍ୟାରେଣ୍ଟସ୍ ଆସିଗଲେ 5 ମିନିଟ୍ ଭିତରେ ପ୍ୟାରେଣ୍ଟସ୍ ବି ଆସିଗଲେ ସବୁ ହେଲା କିନ୍ତୁ ସେ ତ ଥିଲା ନା ସମସ୍ତଙ୍କୁ ବଞ୍ଚେଇବ ମ୍ୟାଡ଼ାମ ଆଜି ଯଦିଓ ଆପଣଙ୍କ ସହିତ ସିଏ ନାହିଁ କିନ୍ତୁ ଆପଣ ଯେତେବେଳେ କ୍ଲାସରୁମ୍କୁ ଏଣ୍ଟ୍ରି କରୁଛନ୍ତି ମନଟା କେଉଁଠି ନା କେଉଁଠି ଗୋଟେ ଭାରାକ୍ରାନ୍ତ ହେଉଥିବ ତାକୁ ମନେ ପକାଉଥିବା ଆଜ୍ଞା ସେଇଟା ସେଇଟା ପ୍ୟାରେଣ୍ଟସ୍ ଯିଏ ଅଛନ୍ତି ସିଏ ହେଉଛନ୍ତି ଗ୍ରେଟ୍ ପ୍ୟାରେଣ୍ଟସ୍କୁ ମାନେ ଧନ୍ୟବାଦ ଦିଏ ମାନେ ଆଉ ତ ଆମ ହାତରେ ନାହିଁ ନା ସେ ଡିସିସନ୍ ନେବା ସେ ପ୍ୟାରେଣ୍ଟ ସେ ବହୁତ ମହାନ ପ୍ୟାରେଣ୍ଟ ବହୁତ ମହାନ ପ୍ରତିକ୍ରିୟା ଶୁଣୁଥିଲେ ପ୍ୟାରେଣ୍ଟ ମାନେ ବହୁତ ମହାନ କାହିଁକି ନା ପିଲାର ମୃତ୍ୟୁ ପରେ ଯଦି ଅର୍ଗାନ ଡୋନେଟ୍ କରାଯାଉଛି ଆଉ ଅର୍ଗାନ ଯେତେବେଳେ ଡୋନେଟ୍ କରାହେଉଛି ଅନ୍ୟ ପିଲାମାନେ ତା ଦେହରେ ବଞ୍ଚିପାରୁଛନ୍ତି ତାଠୁ ବଡ଼ କଥା ହୁଏତ କିଛି ନ ହୋଇପାରିଥାଏ ସବୁ ପିଲାମାନେ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ ଯେ ଶୋକାକୁଳ ପରିବେଶ ଅଛି ପିଲାମାନେ ସାଙ୍ଗସାଥି ଯେଉଁମାନେ ଥିଲେ ସେମାନେ ଆଜି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଆଜି ରାଷ୍ଟ୍ରୀୟ ସମ୍ମାନରେ ମଧ୍ୟ ତାଙ୍କୁ ଗାର୍ଡ ଅଫ୍ ଅନର୍ ଦିଆଯିବ ରାଷ୍ଟ୍ରୀୟ ସମ୍ମାନରେ ତାଙ୍କର ମର ଶରୀରକୁ ମଧ୍ୟ ଆଜି ଶୁଭଜିତ୍ର ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ ପିଲାମାନେ ଯେଉଁମାନେ ରହିଛନ୍ତି ତାଙ୍କର ସାଙ୍ଗସାଥି କଥା ହେଉଛନ୍ତି ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ବାବା ଶୁଭଜିତ୍ ତମ ସାଙ୍ଗ ଥିଲା କେମିତି କ'ଣ ପଢ଼ାପଢ଼ି କର ଗୋଟେ କ୍ଲାସ୍ ଆମେ ଗୋଟେ କ୍ଲାସ୍ କରୁ ସେ ମୋ ସାଙ୍ଗ ବି ସେ ମୋ ଭଲ ସାଙ୍ଗ ଆଉ ଆମେ ଯାଉ କେବେ ସେ ମୁଁ ବସିବି ନାହିଁ ଇଚ୍ଛା ବି କରେନି ବସିବା ପାଇଁ ସେଦିନ କ'ଣ ହେଲା କିଛି ସିଏ ତ ଯେତେବେଳେ ତାର ପେନ୍ସିଲଟା ତଳେ ପଡ଼ିଗଲା ସିଏ ତ ଉଠଉଥିଲା ଯେମିତି ଟିକେ ପଡ଼ିଗଲା ଏମିତି ଏମିତି ହେଇଗଲା ସେତେବେଳେ କ'ଣ ହେଲା ସେତେବେଳେ ସବୁ ମ୍ୟାମ୍ ଟେବୁଲ ସେ ପଶିଗଲେ ଯେମିତି ତା ମୁଣ୍ଡଟା ମ୍ୟାମ୍ ସମସ୍ତେ ନେଇକି ଗଲେ ଟେବୁଲ ଟେବୁଲ ପଶିଗଲା ଟେବୁଲଟା କାଢ଼ିକି ନେଇକି ଗଲେ ମ୍ୟାମ୍ ସମସ୍ତେ ତାପରେ ତାକୁ ଷ୍ଟାଫ୍ ରୁମ୍କୁ ନେଇକି ତା ଷ୍ଟାଫ୍ ରୁମ୍ ଟେବୁଲରେ ତାଙ୍କୁ ଶୋଇ ପକେଇଲେ ଶୋଇ ପକେଇକି ଏମିତି ଚିପିଲେ ଚିପିଲେ ସେ ବେହୋସ ହେଇଗଲା ଆଜି ମିସ୍ କରୁ ଦୁଃଖ ତାପରେ ଛୋଟ ପିଲା ମାନେ ତାଙ୍କର ହୁଏତ କହିବା ପାଇଁ ସେମାନେ ଅସମର୍ଥ ହୁଏତ ଶବ୍ଦ କ'ଣ କହୁଛନ୍ତି କ'ଣ ନାହିଁ ହୁଏତ ସେମାନେ ଜାଣିପାରୁନାହାନ୍ତି କିନ୍ତୁ ମନଟା କେଉଁଠି ନା କେଉଁଠି ଗୋଟେ ବ୍ୟାକୁଳ ହେଉଛି କାହିଁକି ନା ମୃତ୍ୟୁ ଶବ୍ଦ ମୃତ୍ୟୁ କ'ଣ ଏସବୁ ମଧ୍ୟ ବୋଧହୁଏ ସେମାନେ ଜାଣନ୍ତି ନାହିଁ କିନ୍ତୁ ଏଇଭଳି ପରିସ୍ଥିତି ସମସ୍ତଙ୍କୁ କେଉଁଠି ନା କେଉଁଠି ଗୋଟେ ବ୍ୟତିବ୍ୟସ୍ତ କରୁଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ
चेष्टा करिबा जे प्रिंसिपल मैडम रही जे मुख्य रही संस्थार एभली जिते बड़े संवाद आसे एभली जिते बड़े खबर आसे कौटना कौटी समस्त मनरे दुख थाए ये दुख हुए तो बयान करिबा कौटना कौटी कष्टदायक। मैडम आमे देखुथिलु शोकाकुल परिवेश वर्तमान ये जो परिस्थिति वर्तमान सामना को आसीचे किंतु छोट पिलाटा हेले भी ता पेरेंट्स को डिसीजन कौटना कौटी समस्त को माने प्राउड फील करैचे आपण संस्थार मुख्य गोटे छोट पिलार मृत्यु ये परिवेश शोकाकुल कौटना कौटी भाराक्रांत मन जो दिन घटना घटला इमिडिएटली तो आम खबर पाइलु राति को भी आम ट्राक रखुलु कौन हो समस्ते टी आश्चर्य थी घटना कौन हैटा कौन क्या डक्टर्स भी कहीं किसी कही पार नथिले तथापि कहला आमको 72 hours ऑब्जर्वेशन आम फिर भी होपफुल थिलु 72 hours पर बोधे से आसीजीव पिलाटा कहीं सेकेंड डे जानलु टी रेस्पोंड करुच्चे कि आम कहीं भी प्रिपेयर नथिलु कहीं स्कूल भितर परिस्थिति ही आज जो क्लास टीचर से सांगे सांगे रिएक्ट करके सुपर मैडम हेरिका जो थे नहीं कि पहुँचला भी आमको कष्ट लगुच स्कूल भितर घटनाटी घटला आम चेष्टा बहुत इमिडिएटली रिएक्ट करलु भी रेस्पोंड करलु किंतु बंचे पारलुनि गोटे पिला को सेटा भगवान कर इच्छा बोध से बंची पारिलानी शुभ अर्गान आज बहुत जन को बंचेब ए कथा के गर्व तो बहुत गर्व तो कहबिन गोटे अलग सेन्स गोटे मैं फिलिंग हो ग्राटिट्यूड ग्रेटफुलने जे पेरेंट्स दिज एत निज कष्टा को दबे कि से गोटे महत एग्जांपल अन्य मान को प्लेस कले तो यहाँ गोटे अवेयरने क्रिएट करा भी पॉसिबल कष्ट सहिक भी पिलार मान इमोर्टल हो गला ना जहाँ को से डोनेट कर पार्टी तो यहाँ तो दरकार आम समस्त जानवा भी दरकार तो से थ्रु आम भी बीजेम स्कूल नाँटा भी से रही जाऊे आम स्कूल पिला पिला तो गला किंतु ता बापा माँ को आम धन्यवाद देवु जो से जिनसा करें तांकु आम चाहेबू जो भगवान जिन तांकु शक्ति दिंतु आहुरी उन्नत आम को भी से एग्जांपल ही देला निहती भाव में ये विजुअल मध्यम देखुं प्रति टीचर प्रति जो मैंने क्लास टीचर कथा कहतु बा स्टाफ कथा कहतु पिला समय पाखरे बहुत समय धरी पिला पाठ पढ़ेगा पिला सहित रहा पेरेंट्स ठू अधिक टीचर मैंने अधिक समय दिखते कि आज यह गोटे परिस्थित सृष्टि जोटना गोटे ग्रेटफुलने रही कि सहित मनरे गोटे भाराक्रांत मन नहीं कि समस्त अच्छा आउ कि समय पर राष्ट्रीय मर्यादा गार्ड ऑफ ऑनर रे शेषकृत्य सर कि बड़ कथा हूँ शुभजित बापमा जो बापमा पेरेंट्स मैंने जो डिसीजन नहीं कौटना कौटे समस्त गोटे एग्जांपल सेट कर जो मृत्यु पर भी सी अमर रे द्वारा अन्न मानक जीवन बंची पार भुवनेश्वर जितेन्द्र मल्लिक स्वप्नांजलि महांती अर्गस न्यूज। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।